କଦଳୀ ନା ଖଜୁରୀ, ସକାଳେ କ'ଣ ଖାଇବା ଉଚିତ? ଯେମିତିକି କଦଳୀରେ ରହିଛି ପୋଟାସିୟମ୍, ଯାହା ହାର୍ଟ ଆଉ ମସଲ୍ ପାଇଁ ବହୁତ ଭଲ, ଭିଟାମିନ୍ ବି6, ଯାହା ବ୍ରେନ୍ ଆଉ ମୁଡ୍ ପାଇଁ ବହୁତ ଭଲ, ଯେଉଁଥିରେ ରହିଛି ଭିଟାମିନ୍ ସି, ଯାହା ସ୍କିନ୍ ଆଉ ଇମ୍ୟୁନିଟି ପାଇଁ ବହୁତ ଭଲ, ଯେଉଁଥିରେ ରହିଛି ଫାଇବର, ଯାହା ପେଟ ସଫା କରେ, ଡାଇଜେସନ୍ ପାଇଁ ମଧ୍ୟ ବହୁତ ଭଲ, ଯେଉଁଥିରେ ଫ୍ରୁକ୍ଟୋଜ୍ ରହିଛି, ଯାହା ଇନଷ୍ଟାଣ୍ଟ ଏନର୍ଜି ଦିଏ। କିନ୍ତୁ ସକାଳୁ ସକାଳୁ ଖାଲି ପେଟରେ କଦଳୀ ନେଲେ ଓଜନ ବଢ଼େ, ପେଟ ଫୁଲି ଗ୍ୟାସ୍ ହେବାର ସମ୍ଭାବନା ଥାଏ ଆଉ ବ୍ଲଡ଼ ସୁଗାର ଇନଷ୍ଟାଣ୍ଟ ବଢ଼ିଥାଏ। ଯେମିତି ଖଜୁରୀ, ଖଜୁରୀରେ ରହିଛି ଆଇରନ୍, ଯାହା ବ୍ଲଡ଼ ବଢ଼ାଏ, ରହିଛି ମ୍ୟାଗ୍ନେସିୟମ୍, ଯାହା ମସଲ୍ ଆଉ ନର୍ଭସ୍ ସିଷ୍ଟମ୍ ପାଇଁ ବହୁତ ଭଲ, ଯେଉଁଥିରେ ରହିଛି କ୍ୟାଲସିୟମ୍, ଯାହା ହାଡ଼କୁ ମଜବୁତ କରେ, ଯେଉଁଥିରେ ରହିଛି ଫାଇବର, ଯାହା ଡାଇଜେସନକୁ ଭଲ କରେ, ଆଉ ମେନଲି ରହିଛି ଆଣ୍ଟି ଅକ୍ସିଡେଣ୍ଟ, ଯାହା ବଡ଼ିକୁ ପ୍ରୋଟେକ୍ଟ କରେ, ନ୍ୟାଚୁରାଲ ସୁଗାର ରହିଛି, ଯାହା ଇନଷ୍ଟାଣ୍ଟ ଏନର୍ଜି ଦିଏ। କିନ୍ତୁ ଯଦି ଆପଣ ସକାଳୁ ଖଜୁରୀ ଖାଲି ପେଟରେ ନେଉଛନ୍ତି, ତାହେଲେ ଲୁଜ୍ ମୋସନ୍ ହେବାର ସମ୍ଭାବନା ଅଛି, ଏସିଡ଼ିଟି ହେବା ଆଉ ଓଜନ ବଢ଼ିବା ସହିତ ଇମିଡ଼ିଏଟଲି ବ୍ଲଡ଼ ସୁଗାର ଲେଭଲ୍ ବଢ଼ି। ତାହେଲେ ମର୍ଣ୍ଣିଂରେ ଖଜୁରୀ ନେବା ନା କଦଳୀ ନେବା ଠିକ୍, ଜାଣିବା ପାଇଁ ଚାହୁଁଥିଲେ କମେଣ୍ଟରେ ଫୁଡ଼୍ ବୋଲି ମେସେଜ୍ କରନ୍ତୁ।